ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଇନ୍ସୁରାନ୍ସ ବାଲା। ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା ଜଷ୍ଟ 9:30ରେ ମୁଁ ଗୋଟେ ବନ୍ଧୁଙ୍କ ସହିତ ଗୋଟେ ମୋର ଆପଏଣ୍ଟମେଣ୍ଟ ଥିଲା। ମୁଁ ସେ ସାର୍ଙ୍କ ଘରକୁ ଯାଇଥିଲି। ସେ ସାର୍ ମୋତେ କାଲି 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପାଖାପାଖି 5 ଟାଇମ୍ସ କଲ୍ କରିଥିଲେ। 5 ଥର କଲ୍ ମୋ ପାଖକୁ ଆସିଥିଲା। ମାଇ ଡିୟର୍ ଫ୍ରେଣ୍ଡ, ମୁଁ ବୁଝିପାରିଲିନି ଆକ୍ଚୁଆଲି ଇଏ ସାର୍ ଜଣଙ୍କ, ମୁଁ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ କଥା କହୁଥିଲି, ସାର୍ ମୋତେ ଆଭଏଡ଼ କରୁଥିଲେ। ସାର୍ ମୋତେ ଆଜି କାହିଁକି ଏତେ ଥର କଲ୍ କରୁଛନ୍ତି? ମୁଁ ବୁଝି ସାରିଥିଲି କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। My dear friend, right thing ମୁଁ ଭାବିଥିଲି। ତାପରେ ମୁଁ ସାର୍ଙ୍କୁ କହିଲି, ସାର୍, ଯେହେତୁ ମୁଁ କଲ୍ ଅଛି, ମୁଁ ଦୂର ବାଟରେ ଅଛି, ବାଲେଶ୍ୱର ପହଞ୍ଚିଲା ବେଳକୁ ମୋତେ ସାର୍ ପାଖାପାଖି 10 PM, 10ଟା ବାଜିଯିବ, ମୁଁ ଅର୍ଲି ମର୍ଣ୍ଣିଂରେ ଆପଣଙ୍କୁ ଭେଟିବି ସାର୍। କହିଲେ, ସାର୍, ନିଶ୍ଚିତ ସାର୍ ଆସିବି, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ସାର୍, ଆପଣ ଇମାଜିନ୍ କରିବେନି, କାରଣ ମୁଁ ତ ଆପଣଙ୍କୁ କହିଛି, କଥା ଦେଇଛି, ସର୍ଭିସରେ କମ୍ପ୍ରମାଇଜ୍ କରିବିନି। ସକାଳ 6ଟା କଲିଂ ବେଲ୍ ନକ୍ କଲି ସାର୍ଙ୍କର। ସାର୍ କହିଲେ, ଆପଣ ହେଉଛନ୍ତି ଯିଏକି ପ୍ରଥମ ବ୍ୟକ୍ତି, ଯିଏକି କଷ୍ଟମରଙ୍କ ପ୍ରୋବ୍ଲେମ୍ ପାଇଁ ଆପଣ ଏତେ ତତ୍ପର ଥାନ୍ତି। ମୁଁ ସାଲ୍ୟୁଟ୍ କଲି, ସାର୍, ଏଇଟା ଉପରବାଲା ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଭାବୁଛି, କାରଣ ଭଗବାନ ମୋତେ ସେତିକି ଆଖିରେ ନିଦ ଦିଅନ୍ତି, ମୁଁ ଯେତିକି ସମୟ ଶାନ୍ତିରେ ଶୁଏ, ସେ ଅଧଘଣ୍ଟା ହେଇପାରେ, ସେ ଗୋଟେ ଘଣ୍ଟା ହେଇପାରେ। ମୋର କହିବାର କଥା ହେଉଛି, ମୁଁ ରାତି ପାଖାପାଖି 1, 1:30 ବେଳେ ଶୋଇଥିଲି କାଲି ଏବଂ 5ଟା ବେଳୁ ଉଠିକିରି, ଯେହେତୁ ମୋ ପାଖରେ ଗୋଟେ ଥିଲା, ଗୋଟେ ଟେନସନ୍ ଥିଲା, କାହିଁକି ସେ କଷ୍ଟମର ଜଣକ ମୋତେ 5 ଥର, 7 ଥର କାହିଁ ଫୋନ୍ କରୁଛନ୍ତି। ପ୍ରତ୍ୟେକଟି ଆଡ଼ଭାଇଜର ହେଉ, ପ୍ରତ୍ୟେକଟି ହେଲ୍ଥ ପ୍ଲାନର ହେଉ କି କୌଣସି ହେଲ୍ଥ ଏକ୍ସପର୍ଟ ହେଉ କି ଲାଇଫ୍ ଏକ୍ସପର୍ଟ ହୁଅନ୍ତୁ, ଯେଉଁମାନେ ଇଏ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଇଏ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି କି ଭାବିଛନ୍ତି ଏଇଟା ହେଉଛି ଆମର କର୍ମମୟ ଜୀବନ, ସେଇ ଭାଇମାନଙ୍କୁ ଗୋଟେ କଥା କହିବି, ଆପଣଙ୍କ ପାଇଁ କଷ୍ଟମର ସର୍ଭିସ୍ ଭେରି ଇମ୍ପୋର୍ଟାଣ୍ଟ। ମୁଁ 6ଟା ବେଳେ ଯେତେବେଳେ ସେ ବନ୍ଧୁଙ୍କର କଲିଂ ବେଲ୍ ନକ୍ କଲି, ଆପଣ ଇମାଜିନ୍ କରିବେନି, ତାଙ୍କର ଯାହା ବ୍ଲେସିଂ ମୋ ଉପରେ ଥିଲା, ମୁଁ ଆପଣଙ୍କୁ ସେୟାର କରିପାରୁନି। 6ଟାରୁ 9ଟା ପର୍ଯ୍ୟନ୍ତ ତାଙ୍କ ଘରେ ମୁଁ ଥିଲି। ଆଜି ଅର୍ଲି ମର୍ଣ୍ଣିଂ 6ଟାରୁ 9ଟା ପର୍ଯ୍ୟନ୍ତ ତାଙ୍କ ଘରେ ମୁଁ ଥିଲି। ପ୍ରତ୍ୟେକଟି ଜିନିଷ ମୁଁ ଯାହା କହିଥିଲି 5 ବର୍ଷ ତଳେ ଏବଂ 5 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କହି ଆସୁଥିଲି, କଷ୍ଟମର ଜଣକ ମୋତେ ଶୁଣିଲେ। ଲାଷ୍ଟରେ ମୁଁ କ'ଣ କହିଲି, ଆପଣ ହଜମ କରିପାରିବେନି। କହିଲେ, "Sir, I am very sorry, ମୁଁ ଆପଣଙ୍କୁ ପଲିସି ଦେଇପାରିବି ନାହିଁ ଆପଣଙ୍କ ଭାଇଙ୍କ ପାଇଁ। କାହିଁକି ନା ଆପଣଙ୍କ ଭାଇଙ୍କର ଅଲରେଡ଼ି ହାର୍ଟ ଅପରେସନ୍ ସରିଯାଇଛି। ଯଦି ଆପଣ ଏଇ ପଲିସି ଯେଉଁଦିନ ମୁଁ କହୁଥିଲି ସେଇଦିନ ଆପଣ ନେଇଥାନ୍ତେ, ଆପଣଙ୍କ ବେନିଫିଟ୍ ଆପଣଙ୍କ ଲାଇଫରେ ଆପଣ ପାଇପାରିଥାନ୍ତେ। ଯଦି ଚେଷ୍ଟା କରିଥାନ୍ତେ, କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି, ଆପଣ ତାପରେ ବି ଆପଣ ନେଇପାରିଥାନ୍ତେ। କିନ୍ତୁ ଯେତେବେଳେ ଗୋଟେ ବଡ଼ ଧରଣର ସର୍ଜରୀ ଆପଣଙ୍କର ହେଇଯାଉଛି, ସେତେବେଳେ କୌଣସି ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ପଲିସି ଦେଇପାରିବନି। ମୁଁ ଦୁଃଖର ସହିତ ସାର୍ କହୁଛି, ମୁଁ ଆପଣଙ୍କୁ ପଲିସି ଦେଇପାରିବି ନାହିଁ।" ସାର୍ ମୋତେ ବହୁତ ରିକ୍ୱେଷ୍ଟ କଲେ। ସେ ସାର୍ ମୋତେ ଗୋଟେ କଥା କହିଲେ, ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ଏଇଥିପାଇଁ, କାରଣ ବହୁତ କଷ୍ଟମର ମାନେ ଗୋଟେ ଗୋଟେ ଆଡ଼ଭାଇଜରଙ୍କୁ ଏଇ କଥା କୁହନ୍ତି, "ସାର୍, ଅପରେସନ୍ ଆମର ହସ୍ପିଟାଲ ହେଲା ସାର୍, ଏଇଟା କ'ଣ ଆପଣଙ୍କ କମ୍ପାନୀ ଜାଣିପାରିବ? ଆପଣ ଏଇଟାକୁ ଟିକେ ଲୁଚେଇ ପାରିବେନି?" ଆପଣ ଭାବନ୍ତୁ, ମୁଁ ସେତେବେଳେ କ'ଣ କହିଥିଲି। ମୁଁ ଗୋଟେ କଥା କହିଲି, ସାର୍, କମ୍ପାନୀ ହେଉଛି ମୋର, ମୁଁ ଆପଣଙ୍କୁ କେୟାର ହେଲ୍ଥ ଇନ୍ସୁରାନ୍ସର ପଲିସି ଦେବି। କମ୍ପାନୀ ହେଉଛି ମୋର, ମୁଁ ହେଉଛି କମ୍ପାନୀର ସିଓ ସାର୍। କମ୍ପାନୀର ପ୍ରଫିଟ୍ ଆଉ କମ୍ପାନୀର ଲସ୍ ମୋ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଭୁଲ ପଲିସି ମୁଁ କେବେ ଦେଇପାରିବି ନାହିଁ। କାହିଁକି ଦେଇପାରିବିନି? ଆପଣଙ୍କର ପଲିସି ମୁଁ ଆପଣଙ୍କର କରିଦେବି, ଆପଣ ଆମାଉଣ୍ଟ ଦେବେ, କମ୍ପାନୀ ଆକାଉଣ୍ଟକୁ ପଳାଇବ, ମୁଁ ପେ ଆଉଟ୍ ପାଇଯିବି। ମୋର ଯାହା ପ୍ରଫିଟ୍, ମୋତେ କମ୍ପାନୀ ଯେତିକି ପେ ଆଉଟ୍ ଦେବା କଥା ମୋତେ ଦେଇଦେବ ଆଜ୍ଞା। ଯେତେବେଳେ ଆପଣଙ୍କର ପଲିସି କ୍ଲେମ୍ ପ୍ରୋସିଡ୍ ହେବ, ସେତେବେଳେ ଆପଣ ଆଜି ମୋତେ ଯେଉଁ କଥାଟାକୁ ଲୁଚଉନାହାନ୍ତି ସାର୍, ଆପଣ ସେତେବେଳେ ଡକ୍ଟରକୁ ସେଇ କଥା ଲୁଚେଇବେନି। ଆପଣ ଯାହା ଯାହା ମେଡ଼ିସିନ ଖାଉଛନ୍ତି, ଯାହା ଯାହା ରୋଗ ଆପଣଙ୍କ ଶରୀର ଭିତରେ ଅଛି, ଆପଣ ସବୁ ଗୋଟେ ଗୋଟେ ଧାଡ଼ି ଧାଡ଼ି କରି କହିଦେବେ। କହିସାରିଲା ପରେ କ'ଣ ହେବ ଆଜ୍ଞା? ନା ପଲିସିଟା ଆପଣଙ୍କର କ୍ୟାନସଲ୍ ହେଇଯିବ ଏବଂ ଆପଣଙ୍କ କ୍ଲେମ୍ ବି କ୍ୟାନସଲ୍ ହେଇଯିବ। ତାପରେ ଆପଣ କ'ଣ କହିବେ? କେୟାର ହେଲ୍ଥ ଇନ୍ସୁରାନ୍ସ ମାର୍କେଟରେ ଖରାପ, ଅଭିମନ୍ୟୁ ପ୍ରଧାନ ବହୁତ ଖରାପ ଲୋକ। କାରଣ ସେ ପଲିସି ଭୁଲ ପଲିସି ସର୍ଭିସିଂ ଦିଅନ୍ତି। I am very sorry, ମୋ ତରଫରୁ ସେଇଟା ହେବନି କେବେ। କାହିଁକି? 12ରୁ 14 ବର୍ଷ ହେବ ଆଜ୍ଞା ମୁଁ ଏ ପ୍ରଫେସନ୍ ଭିତରେ ଅଛି। ଏଇ ପ୍ରଫେସନ୍ରୁ ମୁଁ ମୋ ଜୀବନର ନୂଆ କାହାଣୀ ତିଆରି କରିଛି। ଯଦି ଆପଣ ଦେଖିବେ, ଓଡ଼ିଶାରେ ପାଖାପାଖି 5000 କଷ୍ଟମର ବେସ୍ ମୋର। ମୁଁ କେବେ ବି ଯେଉଁ ନମ୍ବର ୱାନ୍ରୁ ମୁଁ ଆରମ୍ଭ କରିଥିଲି, ଯେଉଁ କଷ୍ଟମର ଜଣଙ୍କର ମୋ ସହିତ ଅଛନ୍ତି, ସେ କଷ୍ଟମର ଜଣକ ଆଜି ବି ମୋ ସାଙ୍ଗରେ ଅଛନ୍ତି। ମୁଁ କେବେ ସତକୁ କମ୍ପ୍ରମାଇଜ୍ କରେ ନାହିଁ ପଲିସିରେ। ମାଇ ଡିଅର୍ ଫ୍ରେଣ୍ଡ, ଲାଷ୍ଟରେ ସରି କହିଲି, କ୍ଷମା ମାଗିଲି ସାର୍ଙ୍କୁ। ସାର୍, ଯଦି ଆପଣ ମୋତେ କହିଥାନ୍ତେ, ମୁଁ ଆପଣଙ୍କର ପଲିସିଟା କରିଦେଇ ପାରିଥାନ୍ତି, କିନ୍ତୁ ଆଜି ସାର୍ କରିପାରିବିନି। ଲାଷ୍ଟରେ କ'ଣ ହେଲା ନା, ତାଙ୍କ ଫ୍ୟାମିଲିରୁ ତାଙ୍କର ତାଙ୍କ ଭାଇଙ୍କର ସିନା ପଲିସି ହେଇପାରିଲାନି, ବଟ୍ ଯେହେତୁ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଫ୍ୟାମିଲି ଖର୍ଚ୍ଚ କରିଛି, ସେ ମୋତେ କଥା ଦେଲେ, ସାର୍, 1ରୁ 5 ତାରିଖ ଭିତରେ ମୋର ଗୋଟେ ପେମେଣ୍ଟ ସାର୍ ଆସୁଛି, ମୋ ଫ୍ୟାମିଲିର ସମସ୍ତଙ୍କର ମୁଁ ପଲିସି କରିବି। ସେ ଫ୍ୟାମିଲି ଭିତରେ କିଏ କିଏ ଅଛନ୍ତି? ସେ ନିଜେ ଅଛନ୍ତି, ତାଙ୍କ ସେ ତାଙ୍କ ୱାଇଫ୍ ଏବଂ ତାଙ୍କ ଦୁଇ ଜଣ ପିଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏବଂ ତାଙ୍କ ସାନ ଭାଇ। ସେ ହେଉଛନ୍ତି ତିନି ଭାଇ। ମଝିଆ ଭାଇଙ୍କର ହେଇପାରିବନି ଏବଂ ମଝିଆ ଭାଇଙ୍କ ବୋହୂଙ୍କର ହେଇପାରିବ ଏବଂ ତାଙ୍କ ପିଲାଙ୍କର ହେଇପାରିବ। ମାଇ ଡିୟର୍ ଫ୍ରେଣ୍ଡ, ମୋର କହିବାର ଉଦ୍ଦେଶ୍ୟ ଥିଲା, କଷ୍ଟମରକୁ ରାଇଟ୍ ସର୍ଭିସ୍ ଦେବାର ଅଛି ଏବଂ କଷ୍ଟମରମାନଙ୍କ ପାଇଁ ଯେଉଁ ସାର୍ ମାନେ କୁହନ୍ତି, ସାର୍, କିଛି ଏବେ ହେଇନି ସାର୍, ହେଲ୍ଥ ଇନ୍ସୁରାନ୍ସ କରିକିରି କିଛି ଆଜ୍ଞା ଲାଭ ହେବନି। କାହିଁକି ନା ପଇସାଟା ମୋର ଫରଫିଟ୍ ହେଇଯିବ। ଆଜ୍ଞା ବନ୍ଧୁ, ଆପଣ ସିନା ଆଜି କ୍ଲେମ୍ ହେଇନି, କାଲି କ୍ଲେମ୍ ହେଇନି କି ଆପଣଙ୍କର 2 ବର୍ଷ, 3 ବର୍ଷ, 5 ବର୍ଷ ଆଜ୍ଞା କ୍ଲେମ୍ ହେଇନି, କିନ୍ତୁ ଗୋଟେ ଝଟକାରେ ଆପଣ 10 ଲକ୍ଷ ଟଙ୍କାର କ୍ଲେମ୍ ହେଇଯିବ। ମୋ ପାଖରେ ଲାଇଭ୍ ଏକ୍ଜାମ୍ପଲ୍ ଅଛି। ସ୍ୱରରେ ଜଣେ ମୋର କଷ୍ଟମର ଥିଲେ। 5 ବର୍ଷ ହେଲାଣି ମୋତେ ପ୍ରିମିୟମ୍ ଦେଉଥିଲେ। 5 ବର୍ଷ ପରେ ଆଜ୍ଞା ମୋତେ ଲାଷ୍ଟ ବର୍ଷ କହିଲେ, ସାର୍, ଏ ବର୍ଷ ଆଉ ପଲିସି କଣ୍ଟିନ୍ୟୁ କରିବିନି। ମୁଁ କହିଲି, ସାର୍, କାହିଁ କରିବେନି? ନା, ଅଭିନବ, ମୁଁ 5 ବର୍ଷ ହେଲାଣି ପ୍ରିମିୟମ୍ ଦେଲିଣି, କିନ୍ତୁ ମୋର ତ କିଛି ହେଇନି। ମୁଁ କହିଲି, ଆଜ୍ଞା, ମୁଁ ବି ଭଗବାନ ଡାକୁଛି ଆପଣଙ୍କର କିଛି ଆଜ୍ଞା ନ ହଉ। ନା, ମାନେ ଆପଣ କହୁଛନ୍ତି ମୋ ପଇସାଟା ଫରଫିଟ୍ ହେଇଯିବ? ମୁଁ କହିଲି, ନୋ ସାର୍, ଆପଣଙ୍କୁ ପ୍ରତ୍ୟେକ ବର୍ଷ କମ୍ପାନୀ ଆପଣଙ୍କୁ ବୋନସ୍ ଦେଇ ଦେଇ ଚାଲିଛି। ଭଗବାନଙ୍କୁ ଡାକୁଛି କିଛି ସାର୍ ନ ହଉ। କାହିଁକି? ହେଲ୍ଥ ଇନ୍ସୁରାନ୍ସର ଆକାଉଣ୍ଟରେ ଆପଣଙ୍କ ପାଇଁ ସେତିକି ଟଙ୍କାର ବ୍ୟାକଅପ୍ ବଢ଼ି ବଢ଼ି ଚାଲିଛି। କାଲିକା ଡେଟ୍ରେ କିଛି ହେବ କି ହେବନି ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ ନା ସାର୍। ଆପଣ ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଆପଣ କ'ଣ ଜାଣିଛନ୍ତି ଆଜି କେତେଟା କେସ୍ ଥାନାକୁ ଆସିବ? କିନ୍ତୁ ଆସି ପହଞ୍ଚୁଛି ନା। ସେଇଭଳିଆ କିଏ ଜାଣିଛି କେତେବେଳେ କାହାର କେସ୍ କାହା ପାଖରେ ଯାଇ ପହଞ୍ଚିଯିବ, କିଏ ହସ୍ପିଟାଲରେ ଯାଇ ପହଞ୍ଚିଯିବ? ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଜଷ୍ଟ ଗୋଟେ ମାସ ପରେ କଷ୍ଟମରଙ୍କର ୱାଇଫ୍ଙ୍କର ଷ୍ଟୋମାକ୍ ଇନଫେକ୍ସନ୍ ହେଲା। ସେ ହସ୍ପିଟାଲ ଆଡ଼ମିସନ୍ ହେଲେ। ପାଖାପାଖି 4,90,000 ଟଙ୍କା ଖର୍ଚ୍ଚ ହେଲା ଶ୍ରୀ ହସ୍ପିଟାଲ। ଏବଂ ତାଙ୍କ ୱାଇଫ୍ଙ୍କର କ୍ଲେମ୍ ପରେ ପରେ 4-5 ମାସ ଭିତରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ନିଜର। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଫ୍ରେଣ୍ଡ, ସେଠି ଟୋଟାଲ୍ ଦେଖାଯାଏ 8ରୁ 9 ଲକ୍ଷ ଟଙ୍କା କ୍ଲେମ୍ ହେଇଗଲା। ଆପଣ କୁହନ୍ତୁ, ହେଲ୍ଥ ଇନ୍ସୁରାନ୍ସ ଯଦି ନଥାନ୍ତା, ସାର୍ ଯଦି ହେଲ୍ଥ ଇନ୍ସୁରାନ୍ସ ବନ୍ଦ କରିଦେଇଥାନ୍ତେ ସେଇ ବର୍ଷ, କ'ଣ ପରିସ୍ଥିତି ହେଇଥାନ୍ତା? 9 ଲକ୍ଷ ଟଙ୍କା ହାତରୁ ପେ କରିବାକୁ ପଡ଼ିଥାନ୍ତା ଏବଂ ତାପରେ ଯାହା ଯାହା ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ଗୁଡ଼ାକ ପିଡ଼ି ହେଇଯାଇଥାନ୍ତା। ବଟ୍ ଆଜିକା ଡେଟ୍ରେ ସବୁ କଭର୍ ଅଛି ନା। ସାର୍ଙ୍କୁ ଗୋଟେ କଥା କହିଲି, ସାର୍, ରିକ୍ୱେଷ୍ଟ କରୁଛି, ଜୀବନରେ କେବେ ବି ହେଲ୍ଥ ଇନ୍ସୁରାନ୍ସକୁ ଆଭଏଡ଼ କରିବେନି। କାହିଁକି? ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ପାଇଁ ନିହାତି ଜରୁରୀ, ସେମିତି ଆମ ପାଇଁ ହେଲ୍ଥ ଇନ୍ସୁରାନ୍ସ ନିହାତି ଜରୁରୀ। ଆପଣ ଫ୍ୟାମିଲିକୁ ସେଫ୍ଟି ଦେବା ପାଇଁ ପ୍ରଥମ କଥା, ଆପଣଙ୍କ ଇନକମ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଦ୍ୱିତୀୟ କଥା ଏବଂ ଏମର୍ଜେନ୍ସି ଟାଇମ୍ରେ ପଇସା ଯେତେ ପାଖରେ ଥିଲେ ବି କୌଣସି କାମରେ ଆସିବନି ବନ୍ଧୁ। ତା'ର ବହୁତ ଝଲକ ମୋ ପାଖରେ ଅଛି, ବହୁତ ଏକ୍ସପିରିଏନ୍ସ ମୋ ପାଖରେ ଅଛି। ମୁଁ ବହୁତ କଷ୍ଟମରମାନଙ୍କୁ ଦେଖିଛି। ଯଦି ହେଲ୍ଥ ଇନ୍ସୁରାନ୍ସ ଟିକେ ଥିବ, ଆପଣ ଯେଉଁ ହସ୍ପିଟାଲରେ ଚାହିଁବେ, ଯେଉଁ ଡକ୍ଟର ପାଖରେ ଚାହିଁବେ, ସେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବ ଏବଂ ସେ ହସ୍ପିଟାଲରେ ଆଡ଼ମିସନ୍ ହେଇପାରିବେ। ମୋର ଆଜିର ଏଇ ଯେଉଁ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କଲି, ହୁଏତ କିଛି ବନ୍ଧୁମାନଙ୍କୁ ଖରାପ ଲାଗିବ, କିଛି ବନ୍ଧୁମାନଙ୍କୁ ଭଲ ଲାଗିବ। କାହାକୁ ଭଲ ଲାଗିବା, କାହାକୁ ଖରାପ ଲାଗିବ, ମୋତେ କିଛି ଫରକ ପଡ଼େନି ଆଜ୍ଞା। କାହିଁକି ମୁଁ ହେଉଛି ଇନ୍ସୁରାନ୍ସ ବାଲା। ମୁଁ ଡେଲି ଟୁ ଡେଲି ଲାଇଫ୍ରେ ଯାହା କରେ, ଆପଣମାନଙ୍କୁ ସେୟାର କରେ। ମୁଁ ଏଥିପାଇଁ ସେୟାର କଲି, ଯେଉଁ ବନ୍ଧୁମାନେ ହେଲ୍ଥ ଇନ୍ସୁରାନ୍ସ କଣ୍ଟିନ୍ୟୁ ପ୍ରୋସେସ୍ ରଖିଛନ୍ତି, କଣ୍ଟିନ୍ୟୁ ରଖନ୍ତୁ। ଯେଉଁ ବନ୍ଧୁମାନେ ବନ୍ଦ କରିଦେଇଛନ୍ତି, ତୁରନ୍ତ ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ନା କେତେବେଳେ କିଛି ବି ଘଟିପାରେ। ଝଟକାରୁ ବଞ୍ଚନ୍ତୁ। ଆପଣ ମୋତେ କଲ୍ କରନ୍ତୁ। ଜୟ ଜଗନ୍ନାଥ।